ମୋ ସହିତ କିଛି ଘଟଣା ଘଟିଛି, ମୁଁ ସେଥିରୁ ତିଷ୍ଠିଛି। ମୁଁ ସେଇଥିପାଇଁ କହିବି ସବୁ ବଡ଼ ପୁଅ ବଡ଼ ବୋହୂ ମାନେ ଚିନ୍ତାଧାରା ଚେଞ୍ଜ କରିଦିଅ। ସବୁ ଶାଶୁ ଶ୍ୱଶୁର ମାନେ ଦୁନିଆର ସମାନ ନୁହେଁ। ମୁଁ ଯେତେବେଳେ ବୋହୂ ହେଇକି ଆଇଲି, ମୋ ବାବାକୁ କୁହା ହେଇଥିଲା ଆମେ ବୋହୂ ନୁହେଁ ଝିଅ ନେଇକି ଯାଉଛେ। ଆଉ ଝିଅଟା ତା ଶ୍ୱଶୁର ଘରେ ଆସି ସାମାନ୍ୟ ଗୋଟେ 20 ଟଙ୍କାର ଅମୁଲ କୁଲ୍ ପିଇଦେଲା, ସେତେବେଳେ ବାପ ମା ଭାଇ ବନ୍ଧୁ କୁଟୁମ୍ବ ମିଟିଂ ବସି ହେଇଥିଲା ହେଲା। ସେ ବୋହୂଟା ଯଦି କିଛି ଖାଏ ତାଙ୍କ ଶାଶୁ ଶ୍ୱଶୁର ଦେହରେ ଯାଏନି ହେଲା। ଆଉ ବୋହୂଟାକୁ ବହୁତ ସେମାନେ ତାଙ୍କ ପ୍ରାଣପ୍ରାଣେ ବହୁତ ସେମାନେ ହିଂସିତ୍ର କରିଛନ୍ତି ହେଲା, ଯେଉଁଟା ମୁଁ ଭୋଗିଛି। ବହୁତ ବଡ଼ ପୁଅମାନେ ଆଖି ବୁଜିକି ଖଟି ଚାଲନ୍ତି, ଖଟିକି ତାଙ୍କର 30 ବର୍ଷ କାଳ, 30 ବର୍ଷ କ'ଣ ବହୁତ ଥର ତ 40-45 ବର୍ଷ ଯାଏଁ ସେମାନେ ତାଙ୍କ ବାପା ମାଆକୁ ଦେଇଯାଆନ୍ତି ଆଖି ବୁଜିକି, ଏଇ ଭରସାର ମୋ ବାପା ମାଆ ନ୍ୟାୟ କରିବେ। କିନ୍ତୁ କଦାପି ନୁହେଁ, ତା ବାପା ମାଆ ନ୍ୟାୟ କରନ୍ତିନି। ତା ବାପା ମାଆ ବହୁତ ଅନ୍ୟାୟ କରନ୍ତି। ଆଉ ଅନ୍ୟାୟ କ'ଣ କରନ୍ତି ଜାଣ? ପ୍ରଥମତଃ ସେ ତା ବଡ଼ ପୁଅ ବଡ଼ ବୋହୂକୁ ସାଇଡ଼୍ କରିଦିଅନ୍ତି ହେଲା। ଯଦି ସେ ଘରେ 2 ଭାଇ ଥିବେ ତ ଏମିତି ଘଟଣା ହୁଏ। 3-4 ଭାଇ ଘରେ ବାହା ହୁଅନ୍ତୁ, କିନ୍ତୁ 2 ଭାଇ ଘରେ ଭୁଲରେ ବାହା ହେବେନି। କ'ଣ କରନ୍ତି ଶୁଣନ୍ତୁ। ମୋ ବାପା ମାଆକୁ ଯେଉଁ ବଡ଼ ପୁଅ ଯେଉଁ ଆଖି ବୁଜିକି ଭରସା କରିକି ସର୍ବସ୍ୱ ଦେଉଥାଏ ନା, ସେମାନେ କ'ଣ କରନ୍ତି ଜାଣନ୍ତି? ସେମାନେ ନୁଚେଇ ଚୁରେଇ ବଡ଼ ପୁଅକୁ ବଡ଼ ବୋହୂକୁ ସେ ତା ସାନ ବୋହୂକୁ ସର୍ବସ୍ୱ ଗହଣାଗାଣ୍ଠି କରିକି ଦିଅନ୍ତି। ଦ୍ୱିତୀୟତଃ କ'ଣ? ଦ୍ୱିତୀୟତଃ ସେ ସବୁ କିଛିରେ ତା ସାନ ପୁଅକୁ ସେମାନେ ମାଲିକାତ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଚାହାନ୍ତି ବଡ଼ ପୁଅ କେମିତି ଏଠୁ ସାଇଟ୍ ହେଇଯାଉ, ଆଉ ବଡ଼ ପୁଅକୁ ଆମେ କେମିତି ଏଠୁ ଟୋଟାଲ୍ ଆଡ଼େଇ ଦେବା, ଆଡ଼େଇ ଦେଇକି ସର୍ବସ୍ୱ ଆମ ସାନ ପୁଅକୁ ଆମେ ଦେଇଦେବା। ଏଇ କଥା ସେମାନେ ଚିନ୍ତା କରନ୍ତି। ଆଉ ତାଙ୍କ ଜୀବନରେ ଯେତିକି ଟଙ୍କା ପଇସା ହେନ୍ ତେନ୍ ସବୁ ବଡ଼ ପୁଅ ଖଟିକି କରିଥାଏ, ସେମାନେ ଚାହାନ୍ତି ସେଇ ଟଙ୍କା ପଇସାରେ ସେମାନେ ସାନ ପୁଅ ପାଇଁ ରାଜମହଲ ରାଜପ୍ରସାଦ କରିବେ, ସାନ ପୁଅ ସାନ ବୋହୂ ଆରାମସେ ରହିବେ। କିନ୍ତୁ ବଡ଼ ପୁଅ ବଡ଼ ବୋହୂ କଥା ସେମାନେ ଟିକେ ବି ଚିନ୍ତା କରନ୍ତିନି। ଆଉ ସେମାନେ ତାଙ୍କ ନିଜ ସ୍ୱାର୍ଥ କଥା ଶାଶୁ ଶ୍ୱଶୁର 2 ଜଣ ମତେ ଚିନ୍ତା କରନ୍ତି। ଲୋକ କହନ୍ତି ନା ହେଲା, ଶାଶୁ ଶ୍ୱଶୁର ବାପା ମା, ସବୁ ଶାଶୁ ଶ୍ୱଶୁର ଦୁନିଆର ବାପା ମା ହେଇପାରନ୍ତି ନାହିଁ। ଆଉ ଯେଉଁ ଝିଅ ବାପା ମା ଭାବିକି ସ୍ୱପ୍ନ ଦେଖିକି ଆସିଥାଏ, ସେ ଝିଅ ଆଗୁତୁରା ଭାବିବାଟା ହିଁ ଭୁଲ। କାରଣ ସବୁ ଶାଶୁ ଶ୍ୱଶୁର ବଡ଼ ପୁଅ ବଡ଼ ବୋହୂମାନଙ୍କୁ ଅଣଦେଖା କରନ୍ତି। ଆଉ ସବୁ କଥାରେ ସେମାନେ ବଡ଼ ଛୁଆମାନଙ୍କୁ ବି ସେମାନେ ଅଣଦେଖା କରନ୍ତି, ବିଲକୁଲ ବି ପଚାରନ୍ତି ନାହିଁ। ଆଉ ବଡ଼ ପୁଅକୁ ଏତେ ଖଟାନ୍ତି, ସେ ବଡ଼ ପୁଅ ତ ଆଳୁଆ ମେଣ୍ଢା ଯେଉଁ କୁହନ୍ତି ସେଇଭଳିଆ ରୁହେ। ସେ ଟୋଟାଲ୍ ବୁଝିପାରେନି ମୋ ବାପା ମା କ'ଣ କରୁଛନ୍ତି। ତା ବାପା ମା ଏଇ ଜିନିଷର ଫାଇଦା ବହୁତ ଭଲ ଭାବରେ ଉଠେଇକି ସର୍ବସ୍ୱ ସାନ ପୁଅକୁ ଦେଇ ଦିଅନ୍ତି। ତ ଦୟାକରିକି ଯେତିକି ବଡ଼ ପୁଅ ବଡ଼ ବୋହୂ ହେବାକୁ ଯାଉଛନ୍ତି କି ବଡ଼ ପୁଅ ଥାଆନ୍ତି, ସେମାନେ ଟିକେ ଚିଙ୍ଖି ଯାଆନ୍ତୁ। ଯେଉଁଟା ମୋ ସହିତ ବିତିଛି ମୁଁ ସେଗୁଡ଼ା ଭଲ ଭାବରେ କହୁଛି। ଆଜି ଯାଏଁ ବି ମୋ ସହିତ ଏଇଭଳିଆ ବିତୁଛି ହେଲା। ଆଜି ଯାଏଁ ବି ମୋ ସହିତ ଏମିତି ପାତର ଅନ୍ତର ସବୁବେଳେ କରାଯାଏ। ତ ମୁଁ ଏଇଟା ସମସ୍ତଙ୍କ ଆଗରେ କହିବା ପାଇଁ ଚାହୁଁଛି, ଲୋକ ଚିହ୍ନନ୍ତୁ, ଲୋକ ହିସାବରେ କାମ କରନ୍ତୁ। ବଡ଼ ପୁଅମାନେ ଖାସ୍ କରିକି ଆଖି ବୁଜିକି ନିଜ ବାପା ମା ଉପରେ ଭରସା କରନ୍ତୁନି ହେଲା। ନହେଲେ ଆପଣ